ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଣେ ମୁଁ ଭରତ କିମ୍ବାକା, ଆଉ ମୁଁ କିଛି ଯୀଶୁଙ୍କ ବିଷୟରେ କିଛି ବାକ୍ୟ କହିବାକୁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ଜଣକୁ ବିଚାର କରିବା ନାହିଁ। ପ୍ରଥମେ ଆମେ ଦେଖିବା ନୂତନ ନିୟମର ମାଥ୍ୟୁ ପୁସ୍ତକ 7 ପର୍ବ 2 ପଦରେ ଦେଖିବେ ଲେଖା ଅଛି, ଜଣକୁ ବିଚାର କର ନାହିଁ, ତାହା ହେଲେ ତୁମମାନଙ୍କୁ ବିଚାର କରାଯିବ ନାହିଁ। ମୁଁ ଏତିକି କହିବାକୁ ଚାହେଁ, ଯେଉଁମାନେ ଅନେକ ଲୋକମାନଙ୍କୁ ବିଚାର କରୁଛନ୍ତି ବା ଇଏ ସେମିତି ସିଏ ସେମିତି, ଇଏ ଅଙ୍କ ଲୋକ ଇଏ ଢଙ୍କ ଲୋକ ବୋଲି କହୁଛନ୍ତି, ଦୟାକରି ଏମିତି କାହାକୁ କୁହନ୍ତୁ ନାହିଁ। କାରଣ ବାକ୍ୟ ପ୍ରକାଶ କରେ ଶେଷ ସମୟରେ ନିଜ ନିଜକୁ ହିସାବ ଦେବାକୁ ପଡ଼ିବ। ଆପଣ କ'ଣ ଠିକ୍ ଅଛନ୍ତି? ଆପଣଙ୍କର ଆଖିର ଧୂଳି ଭଲ ଅଛି? ଆପଣ କେବେ ବି ଭାବନ୍ତୁ ନାହିଁ ମୁଁ ନିଜେ ଭଲ ଅଛି। ତେଣୁକର ପ୍ରଥମେ ନିଜ ନିଜକୁ ଦେଖ ବୋଲିକି ନିଜ ନିଜ ହିସାବ ଦେବାକୁ ପଡ଼ିବ ବୋଲି ବାକ୍ୟ ପ୍ରକାଶ କରେ ରମ୍ୟ ପୁସ୍ତକ 14 ପର୍ବ 12 ପଦରେ। ତେଣୁକର ମୁଁ ଦର୍ଶକମାନଙ୍କୁ ଅନୁରୋଧ କରେ, କାହାକୁ ବି ବିଚାର କର ନାହିଁ, ଅନ୍ୟ ବିରୁଦ୍ଧରେ କଥା କୁହ ନାହିଁ, ଅପକାର ବଦଳରେ ଉପକାର ବଦଳରେ ଅପକାର କର ନାହିଁ, ଅପକାର ବଦଳରେ ଉପକାର କର ନାହିଁ। ବାକ୍ୟ ପ୍ରକାଶ କରେ ଅପକାର ବଦଳରେ ଅପକାର କର ନାହିଁ। ଜଣେ ମାରିଲା ମୁଁ ମାରିବି, ସେମିତି କେବେ ଭାବନ୍ତୁ ନାହିଁ। ତେଣୁକର ବାକ୍ୟ ପ୍ରକାଶ କରେ ଯେଉଁମାନେ ତୁମମାନଙ୍କ ନିମନ୍ତେ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ବାକ୍ୟ ପ୍ରକାଶ କରେ। ତେଣୁ ମୁଁ ଯେଉଁମାନେ ଦେଖୁଛନ୍ତି ମୁଁ ସେମାନଙ୍କୁ କହିବାକୁ ଚାହେଁ, ଦୟାକରି କାହାକୁ ବିଚାର କରନ୍ତୁ ନାହିଁ, କାହାକୁ ଅଭିଶାପ ଦିଅ ନାହିଁ, ଆଉ କାହାକୁ ବି ଅନ୍ୟ ବିଷୟରେ କଥା କୁହନ୍ତୁ ନାହିଁ, ଅନ୍ୟ ବିରୁଦ୍ଧରେ କଥା କୁହନ୍ତୁ ନାହିଁ। ଇଏ ଏମିତି ହେଉଥିଲା ସିଏ ସେମିତି ହେଉଥିଲା, କେବେ ବି ସେମିତି କୁହନ୍ତୁ ନାହିଁ। କାହିଁକି ନା ଆପଣ ଯଦି ଜଣ ବିଷୟରେ କଥା କହିବେ, ଜଣେ ମଧ୍ୟ ଆପଣଙ୍କ ବିଷୟରେ କଥା କହିବେ। ତେଣୁ ଦୟାକରି ନିଜେ ନିଜେ ସାବଧାନ ରୁହନ୍ତୁ। ଆଉ ବାକ୍ୟ ପ୍ରକାଶ କରେ ମନୁଷ୍ୟ ପ୍ରତି ସାବଧାନ, କାରଣ ମନୁଷ୍ୟ ଅନେକ ଲୋକ ଅଛନ୍ତି ଅନେକ ପ୍ରକାର କଥା କହିବେ। ତେଣୁକର ଯାକୁବ ପୁସ୍ତକ 4 ପର୍ବ 2 ପଦରେ ଲେଖା ଅଛି, ନାଇଁ ନାଇଁ ହଁ ସେଠି ବି ଲେଖା ଅଛି। ଆଉ